ଶୁଖିଲା ଖାଦ୍ୟ ଆଉ ତା ସହିତ କିଛି ଭିଟାମିନ୍ ମେଡିସିନ୍ ଅଛି ସେଇ ପେଟି ଭିତରେ, ସେଇଟା ଆପଣମାନଙ୍କୁ ଦିଆହେଉଛି। ଏଇ ଏଇ ଭିଟାମିନ୍ ମେଡିସିନ୍ ଆଉ ଜିନିଷ ଆମର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଶିକ୍ଷାମନ୍ତ୍ରୀ, ସିଏ ତାଙ୍କର ଯେଉଁ ସଂଗଠନ ଅଛି ବିକାଶ ଫାଉଣ୍ଡେସନ, ବିକାଶ ଫାଉଣ୍ଡେସନ ଯିଏକି ତାଙ୍କର ଧର୍ମପତ୍ନୀ ମୃଦୁଳା ଠାକୁର ତାଙ୍କର ଅଧ୍ୟକ୍ଷା, ବିକାଶ ଫାଉଣ୍ଡେସନ ତରଫରୁ ଏଇ ଜିନିଷ ଆପଣଙ୍କୁ ବଣ୍ଟନ କରାହେଉଛି। ଧର୍ମେନ୍ଦ୍ର ପ୍ରଧାନ ଯେମିତି ଆମର ମୋଦି କହିଛନ୍ତି 2025 ସୁଦ୍ଧା ଟିବି ମୁକ୍ତ ଭାରତ କରିବେ, ସେଇଭଳିଆ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଅଭିଯାନରେ ସାମିଲ ହୋଇକିନା ସେ ଡିସିସନ ନେଇଛନ୍ତି ଯେ ମୁଁ 4 ଡିଷ୍ଟ୍ରିକ୍ଟକୁ ମୋ ପଶ୍ଚିମ ଜିଲ୍ଲା ହିସାବରେ ନେବି, ମୁଁ ଦାୟିତ୍ୱ ନେବି 4 ଜିଲ୍ଲାର। ସେ ହେଉଛି ଅନୁଗୁଳ, ଆମର ଢେଙ୍କାନାଳ, ଦେବଗଡ଼ ଏବଂ ସୁନ୍ଦରଗଡ଼। ଏହି 4 ଜିଲ୍ଲାକୁ ସେ ନିଜ ପଶ୍ଚିମ ଜିଲ୍ଲା ହିସାବରେ ଦାୟିତ୍ୱ ନେଇଛନ୍ତି, 4 ଜିଲ୍ଲାର ଦାୟିତ୍ୱ ନେବେ ଏବଂ ଏହି 4 ଜିଲ୍ଲା ଯେତିକି ଟିବି ମୁକ୍ତ ଆମର ପେସେଣ୍ଟ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ଟିବି ମୁକ୍ତ ପାଇଁ ଦାୟିତ୍ୱ ନେବେ। ଆଉ 6 ପର୍ଯ୍ୟନ୍ତ ଏହି ଶୁଖିଲା ଖାଦ୍ୟ ଯେଉଁଟାକି ଆପଣ ଖାଇବା ଜରୁରୀ ଏଇ ମାନେ ରୋଗ ପାଇଁ, ଆଉ ଯେଉଁ ମେଡିସିନ ଭିଟାମିନ ମେଡିସିନ ଯେଉଁ ଦରକାର ଆପଣମାନ ପାଇଁ, ସେଟା 6 ପର୍ଯ୍ୟନ୍ତ ସେ ଆପଣଙ୍କୁ ଦେବେ ଏଇ ମେଡିକାଲ ଥ୍ରୁ, ଯେଉଁଟାକି ଆମ ମେଡିକାଲ ଯଦି ଆଣୁନାହାନ୍ତି କାହିଁ କୋଉଠି ଦିଅନ୍ତୁ ସିଆଲ କରିଦିଅନ୍ତୁ, ତାପରେ ପାଳି ପାଳି ହିସାବରେ ଭାଇମାନେ ଡାକିକିନା ଆପଣଙ୍କୁ ଜିନିଷ ଦେବେ। ଶୁଖିଲା ଖାଦ୍ୟ ଆଉ ତା ସହିତ କିଛି ଭିଟାମିନ୍ ମେଡିସିନ ଅଛି ସେଇ ପେଟି ଭିତରେ, ସେଇଟା ଆପଣମାନଙ୍କୁ ଦିଆହେଉଛି। ଏଇ ଏଇ ଭିଟାମିନ୍ ମେଡିସିନ ଆଉ ଜିନିଷ ଆମର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଶିକ୍ଷାମନ୍ତ୍ରୀ, ସିଏ ତାଙ୍କର ଯେଉଁ ସଂଗଠନ ଅଛି ବିକାଶ ଫାଉଣ୍ଡେସନ, ବିକାଶ ଫାଉଣ୍ଡେସନ ଯିଏକି ତାଙ୍କର ଧର୍ମପତ୍ନୀ ମୃଦୁଳା ଠାକୁର ତାଙ୍କର ଅଧ୍ୟକ୍ଷା, ବିକାଶ ଫାଉଣ୍ଡେସନ ତରଫରୁ ଏଇ ଜିନିଷ ଆପଣଙ୍କୁ ବଣ୍ଟନ କରାହେଉଛି। ଧର୍ମେନ୍ଦ୍ର ପ୍ରଧାନ ଯେମିତି ଆମର ମୋଦି କହିଛନ୍ତି 2025 ସୁଦ୍ଧା ଟିବି ମୁକ୍ତ ଭାରତ କରିବେ, ସେଇଭଳିଆ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଅଭିଯାନରେ ସାମିଲ ହୋଇକିନା ସେ ଡିସିସନ ନେଇଛନ୍ତି ଯେ ମୁଁ 4 ଡିଷ୍ଟ୍ରିକ୍ଟକୁ ମୋ ପଶ୍ଚିମ ଜିଲ୍ଲା ହିସାବରେ ନେବି, ମୁଁ ଦାୟିତ୍ୱ ନେବି 4 ଜିଲ୍ଲାର। ସେ ହେଉଛି ଅନୁଗୁଳ, ଆମର ଢେଙ୍କାନାଳ, ଦେବଗଡ଼ ଏବଂ ସୁନ୍ଦରଗଡ଼। ଏହି 4 ଜିଲ୍ଲାକୁ ସେ ନିଜ ପଶ୍ଚିମ ଜିଲ୍ଲା ହିସାବରେ ଦାୟିତ୍ୱ ନେଇଛନ୍ତି, 4 ଜିଲ୍ଲାର ଦାୟିତ୍ୱ ନେବେ ଏବଂ ଏହି 4 ଜିଲ୍ଲା ଯେତିକି ଟିବି ମୁକ୍ତ ଆମର ପେସେଣ୍ଟ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ଟିବି ମୁକ୍ତ ପାଇଁ ଦାୟିତ୍ୱ ନେବେ। ଆଉ 6 ପର୍ଯ୍ୟନ୍ତ ଏହି ଶୁଖିଲା ଖାଦ୍ୟ ଯେଉଁଟାକି ଆପଣ ଖାଇବା ଜରୁରୀ ଏଇ ମାନେ ରୋଗ ପାଇଁ, ଆଉ ଯେଉଁ ମେଡିସିନ ଭିଟାମିନ ମେଡିସିନ ଯେଉଁ ଦରକାର ଆପଣମାନ ପାଇଁ, ସେଟା 6 ପର୍ଯ୍ୟନ୍ତ ସେ ଆପଣଙ୍କୁ ଦେବେ ଏଇ ମେଡିକାଲ ଥ୍ରୁ, ଯେଉଁଟାକି ଆମ ମେଡିକାଲ ଚିଙ୍ଗିଡ଼ି ହେଲା।